ପଞ୍ଚମ ଶ୍ରେଣୀ ଗଣିତ ଧାରାର ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଆଗରୁ ଆମେ ଆୟତକ୍ଷେତ୍ର କିପରି ଅଙ୍କା ଯାଇପାରିବ ସେହି ବିଷୟରେ ଆମେ ଶିଖିଥିଲେ। ଦେଖ, ଆୟତ ଚିତ୍ରଟି ଯେପରି ଆମେ ଅଙ୍କନ କଲେ ସେହି ଉପାୟରେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ଠିକ୍ ଅଛି ପିଲାଏ, ଆମେ ଜାଣୁ ଯେ ବର୍ଗଚିତ୍ରର ସବୁ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ପିଲାମାନେ ଆମେ 4 ସେଣ୍ଟିମିଟର ବାହୁକୁ ନେଇ ଆମେ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ତାହେଲେ ଆମେ ପ୍ରଥମେ ଦେଖିବା ଗୋଟିଏ ଟାଣିଦେବା, ଗୋଟିଏ ଗାର ଟାଣିଦେବା। ଧରାଯାଉ ଆମେ ଗାର ଟାଣିଦେଲେ ହେଲା, ଏଠି ଆମେ 4 ସେଣ୍ଟିମିଟର ଆମେ ସ୍କେଲରେ କାଟିଦେବା ହେଲା ପିଲାଏ। ଦେଖ, ଆମେ 4 ସେଣ୍ଟିମିଟର ସ୍କେଲରେ କାଟିବା। ଦେଖ, ଏଇଟା ଗୋଟିଏ ଗୋଟିଏ ସେଣ୍ଟିମିଟର ଅଛି, ଆମେ 4 ସେଣ୍ଟିମିଟର ଏମିତି ଟାଣିଦେବା ହେଲା। ଆମେ ଏପଟୁ ବି 4 ସେଣ୍ଟିମିଟର 1, 2, 3, 4 ହେଲା। ଦେଖ ପିଲାଏ, ଆମେ 4 ସେଣ୍ଟିମିଟର ବିଶିଷ୍ଟ ଦେଖ, ଏଇଟା ହେଲା 4, ଏଇଟା 4 ସେଣ୍ଟିମିଟର ହେଲା। ଏଇଟା ହେଲା କ, ଦେଖ ଏଇଟା ହେଲା କ, ଆଉ ଏଇଟାକୁ ଆମେ ଖ ନେବା। ତାପରେ କ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା, ଆଉ ଖ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ଆମେ ଅଙ୍କନ କରିବା। ଦେଖ, ଆମେ କ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା, ଆଉ ଖ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏମିତି 90 ଡିଗ୍ରୀ ଅଙ୍କନ କରିବା ହେଲା ପିଲାଏ। ଆଉ ଖ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ହେଲା ପିଲାଏ, ତାପରେ ଆମେ କ'ଣ କରିବା, ଏ ସ୍କେଲ ସାହାଯ୍ୟରେ ଆମେ ଏହାକୁ 4 ସେଣ୍ଟିମିଟର ଆମେ କାଟିଦେବା ହେଲା। ଦେଖ, ଏଇଟା ହେଲା 4 ସେଣ୍ଟିମିଟର, ଏ 4 ସେଣ୍ଟିମିଟର ଆମେ ବିନ୍ଦୁ ଦେବା, ଏପଟେ ମଧ୍ୟ ଆମେ 4 ସେଣ୍ଟିମିଟରରେ ବିନ୍ଦୁ ଦେବା। ବୋଲେ ଏପଟେ ମଧ୍ୟ ଆମେ 4 ସେଣ୍ଟିମିଟରରେ ବିନ୍ଦୁ ଦେବା ହେଲା। ତାପରେ ଆମେ ଏଇଟାକୁ ଯୋଡ଼ିଦେବା, 4 ସେଣ୍ଟିମିଟର ଯୋଡ଼ିଦେବା ହେଲା ପିଲା। ଏଇଟା ହେଲା ଗ ଘ, ଏଇଟା ହେଲା ଗୋଟିଏ ବର୍ଗଚିତ୍ର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର, ଏଇଟା ବି ମଧ୍ୟ 4 ସେଣ୍ଟିମିଟର, ଏଇଟା ବି ମଧ୍ୟ 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର ହେଲା ପିଲାଏ। ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ
प्रत्येक कोण 90 डिग्री हला यार प्रत्येक कोण 90 डिग्री हेबो बुझले पिलाए यदि आमे देखिबा प्रत्येक कोण 90 डिग्री होछ ना नै आमे देखि परिबा बुझले पिलाए यार प्रत्येक कोण 90 डिग्री हेबो ତାହେଲେ ପିଲାମାନେ ଦେଖ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ ହେଲା ପିଲାଏ ଏହି ପ୍ରକାର ଚିତ୍ରକୁ ଆମେ ବର୍ଗଚିତ୍ର ବୋଲି କହିବା ଏଇଟା ହେଲା ବର୍ଗଚିତ୍ର ଚାରି ବାହୁ ସମାନ ରହିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ ବୁଝିଲ ପିଲାଏ ତାହେଲେ ଆମେ ଦେଖିବା ତାପରେ କ'ଣ ଅଛି ଆମେ ଦେଖିବା ଦେଖ ଅଭ୍ୟାସ କାର୍ଯ୍ୟ ତାହେଲେ ପିଲାମାନେ ଆମେ ଆୟତ ଚିତ୍ର ପରି ଆମେ ଗୋଟିଏ ବର୍ଗଚିତ୍ର ଅଙ୍କନ କରି ଶିଖିଲେ ତାପରେ ଦେଖ କାଗଜକୁ କାଟି ଏକ ଆୟତ କ୍ଷେତ୍ର ତିଆରି କର ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର ହେଉଥିବ ତାପରେ କାଗଜକୁ କାଟି ଏକ ଆୟତ କ୍ଷେତ୍ର ତିଆରି କର ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ବର୍ଗ କ୍ଷେତ୍ର ହେବ ହେଲା ପିଲାଏ ଆମେ କାଗଜକୁ କାଟି ଗୋଟିଏ ଆୟତ କ୍ଷେତ୍ର ତିଆରି କରିବା ତାପରେ ତାକୁ ଦୁଇ ଭାଗ କରିବା ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର ହେଉଥିବ ଆଉ ଆୟତ କ୍ଷେତ୍ର ଗୋଟିକୁ ଆମେ ଏପରି ଦୁଇ ଭାଗ କରିବା ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ବର୍ଗ କ୍ଷେତ୍ର ହେଉଥିବ ହେଲା ପିଲାଏ ତାହେଲେ ଆମେ ଦେଖିବା କିପରି କରିବା ପିଲାମାନେ ଆମେ ଜାଣୁ ଯେ ଆୟତ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକ କେବଳ ପରସ୍ପର ସମାନ ବୁଝିଲ ପିଲାଏ ତାହେଲେ ଆମେ ଯଦି କାଗଜକୁ କାଟି ଗୋଟିଏ ଆୟତ କ୍ଷେତ୍ର ତିଆରି କରିବା ଆମେ କାଗଜକୁ କାଟି ଗୋଟେ ଆୟତ କ୍ଷେତ୍ର ତିଆରି କରିବା ହେଲା ପିଲାଏ ଦେଖ ଏହାକୁ ଆମେ ଏମିତି ଗୋଟେ ଆୟତ କ୍ଷେତ୍ରଟି ତିଆରି କରିବା ହେଲା ଏଇଟା ଦେଖ ପିଲା ଗୋଟେ ଆୟତ କ୍ଷେତ୍ର ଦେଖିଲ ଏହାର ଦୈର୍ଘ୍ୟ ହେଲା ଏଇଟା ଯେଉଁ ଛୋଟ ଛୋଟ କୋଠା ତୁମେ ଦେଖୁଛ ଏଇଟା ଗୋଟିଏ ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ଗୋଟିଏ କୋଠା ହେଲା ପିଲାଏ ତାହେଲେ ଏହାର ଦୈର୍ଘ୍ୟ 1, 2, 3, 4, 5, 6, 7, 8, 9, 10 ଦଶ ସେଣ୍ଟିମିଟର ହେଲା ଏହାର ମଧ୍ୟ 10 ସେଣ୍ଟିମିଟର ହେବ ଏହାର
4 सेंटीमीटर यार मध्य 4 सेंटीमीटर हला ताले पिलाए आमे ए कागज को जदि समान दो भाग कर देबा ताले ए 5 सेंटीमीटर रु आमे काटि देबा बुझल पिला आम जब सामान दु भाग कर दबा ताहले 5 सेंटीमीटर रु आम काटि दबा बुझल ताहले आम जब सामान दु भाग करवा पिला ए 5 सेंटीमीटर देखो 1 2 3 4 5 1 2 3 4 5 ए 5 सेंटीमीटर रु आम एमती काटि दबा हला आम जब सामान दु भाग करवा ताहले हम समान दो भाग करबा देखो पहले ये हम समान दो भाग कोले देखो एटा को आमे समान दो भाग कागज को कर देले देखो एटा दो भाग आमे करले हैला देखलो ताहले एटा को टे मध्य आयत क्षेत्र एटा को टे मध्य आयत क्षेत्र यहारो दर्घ हला 5 सेंटीमीटर प्रस्थ हला 4 सेंटीमीटर अरबे 5 अरबे 4 ए पर हम दुईटी आयत क्षेत्र पाइला हला पले ताहले आयत क्षेत्र को हम गोटे बड़ आयत क्षेत्र को आम छोट छोट दुईट आयत क्षेत्र तापर आम देखा आम वर्ग क्षेत्र तैयारी करवा वर्ग क्षेत्र तैयारी करवा हला पे आम वर्ग क्षेत्र तैयारी करवा आम गोटे आयत क्षेत्र को दुईट वर्ग क्षेत्र में आम तैयारी करवा हला पिलाए आम जानू वर्ग क्षेत्र सब बाहू गुड़िक समान हला ताहले आम आयत क्षेत्र को आम कौन करवा तार दैर्घ्य को प्रस्थ जेते दैर्घ्य को आम दुई गुण करदेबा हला प्रस्थ धरा जाऊ आम 3 सेंटीमीटर कला 1 2 3 सेंटीमीटर कला ताहले प्रस्थ को आम 6 सेंटीमीटर कर देबा देखो एटा गोटे आयत क्षेत्र यार दैर्घ्य हला 6 सेंटीमीटर प्रस्थ हला 3 सेंटीमीटर एटा भी 3 एटा भी 3 एटा भी 6 एटा भी 6 हला पिलाए ताहले याकु जदि आमे समान दुई भाग कर दबा आमे जदि समान दुई भाग कर दबा पिलाए कोन हबो देखो एटा को जदि आमे समान दुई भाग कर दबा देख एटी आम जो सामान दु भाग करा तीन सेंटीमीटर अच्छी एटा भी 3 सेंटीमीटर हो देख पाए आम सामान दु भाग कर देखा आम धर जाऊ आम सामान दु भाग करदे
ପାଖରେ ପେଲା ଏଇଟାକୁ ଆମେ ଦୁଇ ସମାନ ଦୁଇ ଭାଗ କରିଦେଲା ତାହେଲେ ଏଇଟା ଗୋଟିଏ ଗୋଟିଏ ବର୍ଗ କ୍ଷେତ୍ରରେ ପରିଣତ ହୋଇଗଲା। ପିଲା ଦେଖିଲ ଏଇଟା ଗୋଟେ ଗୋଟେ ବର୍ଗ କ୍ଷେତ୍ରରେ ପରିଣତ ହୋଇଗଲା। ଦେଖିଲ ପିଲା ଦେଖ ଏଇଟା ଗୋଟେ ବର୍ଗ କ୍ଷେତ୍ରରେ ଏଇଟା ପରିଣତ ହୋଇଗଲା। ଏଇଟା ଗୋଟେ ବର୍ଗ କ୍ଷେତ୍ର, ଏଇଟା ଗୋଟେ ବର୍ଗ କ୍ଷେତ୍ର। ଏହା ମଧ୍ୟ 3 ସେଣ୍ଟିମିଟର, ଏହା 3 ସେଣ୍ଟିମିଟର, ଏହାର ସବୁ ପାଖ 3 ସେଣ୍ଟିମିଟର ହେଲା। ତାହେଲେ ଆୟତ କ୍ଷେତ୍ରକୁ ବର୍ଗ କ୍ଷେତ୍ର ଯଦି ଆମେ ତିଆରିବା ତାହେଲେ ଆୟତ କ୍ଷେତ୍ରର ପ୍ରସ୍ତ ଯେତେ ଦୈର୍ଘ୍ୟକୁ ତାର 2 ଗୁଣ ଆମେ ମାପି କରିବା। ତାହେଲେ ଆମେ ଆୟତ କ୍ଷେତ୍ରକୁ 2ଟି ବର୍ଗ କ୍ଷେତ୍ରରେ ତିଆରି କରିପାରିବା। ହେଲା ପିଲା, ତାହେଲେ ଆମେ ଆଗକୁ ଦେଖିବା। ଦେଖ କାଗଜକୁ କାଟି ଆୟତ କ୍ଷେତ୍ର ଆମେ ତିଆରି କଲେ, ଏହାକୁ 2 ଭାଗ କଲେ ଏବଂ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ବର୍ଗ କ୍ଷେତ୍ର ଆମେ ତିଆରି କଲେ। ଠିକ୍ ଅଛି ପିଲା, ତାହେଲେ ଦେଖିବା ତାପରେ କ'ଣ ଅଛି ଆମେ ଦେଖିବା। ତାପରେ ଦେଖ ପିଲା, କାଗଜକୁ କାଟି ଏକ ଆୟତ କ୍ଷେତ୍ର ତିଆରି କର, ଏହାକୁ ଏପରି 2 ଭାଗ କର ଯେପରି ଗୋଟିଏ ଭାଗ ଆୟତ କ୍ଷେତ୍ର ହେବ ଓ ଅନ୍ୟ ଭାଗଟି ବର୍ଗ କ୍ଷେତ୍ର ହେବ। ଠିକ୍ ଅଛି ପିଲା, ଆମେ ତିଆରି କରିବା। ଆମେ ଗୋଟିଏ ଆୟତ କ୍ଷେତ୍ର, ପ୍ରଥମେ ଆମେ ଗୋଟିଏ ଆୟତ କ୍ଷେତ୍ର ନେବା ଆଉ ସେଥିରୁ ଭାଗ କରି ଗୋଟିଏ ଆୟତ କ୍ଷେତ୍ର ଆଉ ଗୋଟିଏ ବର୍ଗ କ୍ଷେତ୍ର ଆମେ କାଟିବା। ଠିକ୍ ଅଛି, ତାହେଲେ ଆମେ ଗୋଟିଏ ଆୟତ କ୍ଷେତ୍ର ନେବା। ଦେଖ ଆମେ ଆୟତ କ୍ଷେତ୍ର ନେବା, ଏମିତି ଆମେ ଦେଖ ଆୟତ କ୍ଷେତ୍ରକୁ ଆମେ 1, 2, 3, 4, 5, 6, 7, 8, 9, 10, 11, 12 ଦେଖ 1, 2, 3, 4, 5, 6, 7, 8, 9, 10, 11, 12 ସେଣ୍ଟିମିଟର ଦୈର୍ଘ୍ୟ ହେଲା। 12 ସେଣ୍ଟିମିଟର ଦୈର୍ଘ୍ୟ, ଆଉ ପ୍ରସ୍ତକୁ ଆମେ ମଧ୍ୟ ବଢ଼େଇ ଦେବା ଟିକେ, 4 ସେଣ୍ଟିମିଟର ପ୍ରସ୍ତ ଆମେ ବଢ଼େଇ ଦେବା। ହେଲା, ତାପରେ ପ୍ରସ୍ତ ଅଛି 4 ସେଣ୍ଟିମିଟର, ଆମେ ଏହିପରି ଜାଗାରେ ଆମେ ପ୍ରସ୍ତର 3 ଗୁଣ କରିଦେବା। 3 ଗୁଣ ଯଦି କରିଦେବା, ପ୍ରସ୍ତ ଅଛି, ଦେଖ ପିଲା ପ୍ରସ୍ତ ଅଛି 4 ସେଣ୍ଟିମିଟର ଅଛି, ଆଉ ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର। ଆମେ ପ୍ରସ୍ତର 2 ଗୁଣରୁ ଆମେ ଅଧିକ କରିବା। ହେଲା ପିଲା,
ताहले आमे जदि याकु 4 सेंटीमीटर अछि आमे गोटे वर्ग क्षेत्र जदि एथिरु काटिबा एपटे मध्य आमे 4 सेंटीमीटर काटिबा को पड़िबो हला। तापरे एपटे मध्य देख एपटे मध्य आमे 4 सेंटीमीटर जदि काटि देबा एटा हे जेबो गोटे वर्ग चित्र। आउ एटा हे जेबो आयत चित्र। एटा सब चारि चारि हे जेबो एटा एटा हे जेबो केते तापरे 12 रु चारि गले एटा 8 हे जेबो आउ एटा 4 सेंटीमीटर बुझे पे प्रथम 12 सेंटीमीटर आम कर 4 सेंटीमीटर काटिदे दैर्घ्यू ताल या 8 सेंटीमीटर ये चित्रटी हो गए आयत चित्र आित्रटी हो गए वर्ग चित्र बुझीगला पिले आम देखिले आयत चित्र रु किपर आम वर्ग चित्र काटिपर है पाए तापर आम देखा देख ग नंबर को आम सारे एक् करवा दुई नंबर रु आम पुणे पर अभ्यास करिबा ठीक अच्छे पिलाए अभ्यास कार्य गुड़ी को तुम पाठ बही अभ्यास करिबा।